ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୁଁ ତ ଆଜି ଚିକେନ୍ ତରକାରୀ କରୁଛି। ତେଣୁ ଆପଣମାନଙ୍କୁ ମୁଁ ଅଧିକଟା କ'ଣ କହିବି? ଚିକେନ୍ ତରକାରୀ ତ ଯେମିତି ହୁଏ ସମସ୍ତେ ତ ଜାଣିଛନ୍ତି। ମୁଁ ଆଉ ଅଧିକଟା କ'ଣ କହିବି? ମୁଁ ଖାଲି ଗୋଟିଏ କଥା କହୁଛି କି ଆପଣମାନଙ୍କୁ ଚିକେନ୍ ତରକାରୀର ଆଳୁ କାହାକୁ ପସନ୍ଦ? ମୋତେ ତ ବହୁତ ଭଲ ଲାଗେ, ହେଲେ ମୋ ସ୍ୱାମୀଙ୍କୁ ନା ଜମା ବି ପସନ୍ଦ ନୁହେଁ। ତେଣୁକରି ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଟିକେ କହିବେ। ସାଙ୍ଗମାନେ, ଦେଖନ୍ତୁ, ମୋର ଏବେ ଚିକେନ୍ ତରକାରୀ ରେଡି। ଏବେ ଖାଲି ଖାଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ସେମିତି ମୁଁ ଯେତେବେଳେ ଆଉ କୋଉଠି ଭିଡ଼ିଓ ଦେଖେ ନା ଏମିତି ଖାଇବା ଜିନିଷ, ମୋତେ ବି ଇଚ୍ଛା ହୁଏ ବହୁତ ଖାଇବା ପାଇଁ। ଆପଣମାନଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? ମୁଁ ବୁଝିପାରୁଛି ନା, ଦେଖିଦେଲେ ନା ଭାରି ଇଚ୍ଛା ଲାଗେ ଖାଇବା ପାଇଁ। ତ କେତେ ସୁନ୍ଦର ଦେଖାଯାଉଛି। ଉପରେ ଟିକେ ମୁଁ ଧନିଆ ପତ୍ର ପକାଇ ଦେଇଛି। ତ ଝୋଳଟା ବି ଭଲ ଥିଲା ପୁରା, ନା ପତଲା ଥିଲା ନା ମୋଟା ଥିଲା ଝୋଳର। ଦେଖନ୍ତୁ ଆପଣ, ମୁଁ ଦେଖାଉଛି ଏଇଠି ଝୋଳର କେତେ ନା ପତଲା ନା ମୋଟା, ବଢ଼ିଆ ହେଇଥିଲା। ଟେଷ୍ଟ ବି, ସତରେ ମୁଁ ସତ କହୁଛି, ଟେଷ୍ଟ ବି ବହୁତ ଭଲ ହେଇଥିଲା। ମୋ ସ୍ୱାମୀଙ୍କୁ ଟିକେ ରାଗ ଟିକେ ପସନ୍ଦ ବୋଲି ମୁଁ ଟିକେ ଅଧିକ ରାଗ କରିଥିଲି। ଅଧିକ ରାଗ ମାନେ ତାଙ୍କ ହିସାବରେ ରାଗ କରିଥିଲି। ତ ମୋତେ ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। Thank you.